ହାଏ ସାଙ୍ଗମାନେ, ଆସନ୍ତୁ ଦେଖିବା ଆଜି ଭାଉଜ କେମିତି ଚିକେନ୍ ରୋଷେଇ କରିଥିଲେ। ଫାର୍ଷ୍ଟ ପିଆଜ ଆଉ ଟମାଟୋ ଦେଇ ତେଲରେ ଭାଜି ଦେଇଥିଲେ। ତାପରେ ଅଦା ରସୁଣ ପେଷ୍ଟ ଦେଇକି ଭଲ ଭାବେ କଷି ଦେଇଥିଲେ। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା, ଚିକେନ୍ ମସଲା ଆଉ ଗରମ ମସଲା ଦେଇକି ଆଉ ଟିକେ ଭାଜିଦେଲେ। ତାପରେ ଚିକେନ୍ ପକେଇକି ଭଲ ଭାବେ କଷିଦେଲେ। ତାପରେ ଚିକେନ୍ ରନ୍ଧା ସରିଗଲା। ତାପରେ ଦିନବେଳା ମୋର ଗୋଟେ ପାର୍ସଲ୍ ଆସି ପହଞ୍ଚି ଯାଇଥିଲା। ଆଉ ଆସନ୍ତୁ ଦେଖିବା ସେ ପାର୍ସଲରେ କ'ଣ ଅଛି। ପାର୍ସଲରେ ଏଇଟା ଗୋଟେ ପମ୍ପକିନ୍ ସିଡ୍ସ ଅଛି ଆଉ ଗୋଟେ ସନଫ୍ଲାୱାର ସିଡ୍ସ ଅଛି। ତାପରେ ସନ୍ଧ୍ୟା ହଉ ହଉ ଏ ଭାଇ ଭଉଣୀ ବୁଲିବାକୁ ବାହାରି ପଡ଼ିଲେ। ଆଉ ମୁଁ ଭିଡ଼ିଓ ବନାଉଛି ଦେଖିକି ସେ ଲାଜରେ ଏଠୁ ପଳେଇଛି। ତାପରେ ବାପା କହିଥିଲେ ରାତିରେ ତାଙ୍କ ପାଇଁ ଅମଲେଟ୍ ବନେଇବା ପାଇଁ। ଆଉ ମୁଁ ଏଠି ପିଆଜ, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ଅଣ୍ଡା ଦୁଇଟା ଭାଙ୍ଗିଦେଲି। ତାପରେ ଏଠି ବଢ଼ିଆ ସେ ମୁଁ ଅଣ୍ଡା ଅମଲେଟ୍ ବନେଇ ଦେଇଛି। ହେଲେ ଏ ବଢ଼ିଆ ଅଣ୍ଡା ଅମଲେଟ୍ଟା ପୋଡ଼ିଯାଇଛି। ପୋଡ଼ିଗଲେ ବି ସୁନ୍ଦର ତ ଦେଖାଯାଉଛି ନା। ତାପରେ ଏଠି ଏ ଦୁଇ ଜଣ ବୁଲାବୁଲି ସାରି ଆସି ଘରେ ପହଞ୍ଚି ଯାଇଛନ୍ତି। ଆଉ ଏଠି ଇଏ ତାର ଖେଳିବାରେ ଲାଗିଯାଇଛି। ତା ଦିଦିର ଜିନିଷରେ ଖେଳୁଛି ବୋଲି ତା ଦିଦି ରାଗିକି ଏଠି ତାକୁ ମାରିବାକୁ ଉଠିଲାଣି। ଆଉ ସେ ଏବେ ମନ ଦୁଃଖରେ ଏଠି ଚୁପଚାପ ବସି ଇନଷ୍ଟାଗ୍ରାମରେ ରିଲ୍ ଦେଖୁଛି।